ହାଏ ସାଙ୍ଗମାନେ, ମୋର ଆଦ୍ୟାସା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପରିବା ଛୁଙ୍କ ଦିଆ ଚକୁଳି ବନେଇବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଦେଲି। ସେପଟରେ ମୁଁ ଯେଉଁ ପିଠଉ ରଖିଥିଲି, ତା ଦେହରେ ଲୁଣ ଦେଇ ଗୋଳେଇ ଦେଉଛି। ଏପଟରେ ମୋର ପ୍ୟାନ୍ ଗରମ ହେଇଯାଇଛି। ଦେଖନ୍ତୁ, ତା ଦେହରେ ଛୋଟ ଚାମଚ ତେଲ 2 ଚାମଚ ଦେଇଦେଲି। କଞ୍ଚା ଲଙ୍କା ଦେଇଦେଉଛି। ତା ଦେହରେ ଜିରା ଟିକେ ଦେଇଦେଲି। ଏବେ ସୋରିଷ ଟିକେ ଦେଇଦେଲି। ଦେଇକି ଟିକେ ଫୁଟିବାକୁ ଛାଡ଼ିଦେଲି। ଏବେ ମୁଁ କାଟିକି ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଦେଇ ଦେଇକି ତାକୁ ଟିକେ ଗୋଳେଇ ଦେଉଛି। ଏବେ ମୁଁ ଗାଜର, ଆଳୁ, କ୍ୟାପ୍ସିକମ୍ ଯେସବୁ ପରିବା ନେଇଥିଲି, ତାକୁ ଟିକେ ଧୋଇ ଧାଇକି ପକାଇଦେଲି। ପକାଇ ଦେଇକି ହାଲକା ଚଲେଇ ଦେଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଦେଖନ୍ତୁ, ଦେଇକି ତାକୁ ଟିକେ ଗୋଳେଇ ଦେଉଛି। ମୁଁ ଏବେ ହାଲକା ଟିକେ ଲୁଣ ଦେଇଦେବି। ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ଲୁଣ ଦେଇକି ତାକୁ ଟିକେ ମୁଁ ଏମିତି ଗୋଳେଇ ଦେବି। ତାପରେ ଏବେ ଛୋଟ ଚାମଚର ଅଧା ଚାମଚ ଟିକେ ହଳଦୀ ଦେଇଦେଲି। ହଳଦୀ ଦେଇକି ତାକୁ ଗୋଳେଇକି ବସେଇ ଦେଇଛି। ଦେଖନ୍ତୁ, ଏପଟରେ ମୁଁ ଗ୍ୟାସ୍ ଅନ୍ କରୁଛି। ଅନ୍ କରିକିରି ମୁଁ ତାୱା ଗରମ ହେବାକୁ ବସେଇଦେବି। ଦେଖନ୍ତୁ, ତାୱା ଗରମ ହେବାକୁ ବସେଇଦେଲି। ମୋର ଆର ପଟରେ ଯେଉଁ ଭାଜିକି ଥିବା ପରିବା ସେପଟେ ହେଇଗଲାଣି, ତାକୁ ଏକ ବାଉଲକୁ କାଢ଼ି ଦେଇଛି। କାଢ଼ିକି ରଖିଦେଲି। ଏବେ ମୋର ତାୱା ଗରମ ହେଇଯାଇଛି। ସେଥିରେ ଛୋଟ 2 ଚାମଚ ତେଲ ଦେଇଦେଲି। ତେଲ ଦେଇକି ଗରମ କରିଦେଲା ପରେ ଏବେ ପିଠଉ ଯେଉଁ ଗୋଳେଇକି ରଖିଥିଲି, ତାକୁ ଏବେ ଗୋଟେ କଛୁଲିରେ ଦେଇଦେଉଛି। ଦେଖନ୍ତୁ, ଚକୁଳି ଟାଇପ୍ର କରିବେ, ଆପଣ ବଡ଼ ଛୋଟ କରିପାରିବେ। ତାପରେ ମୁଁ ସେ ପରିବା ଗୁଡ଼ାକୁ ସବୁ ସାଇଜ୍ କରି ଦେଇଦେଉଛି। ଦେଖନ୍ତୁ, ଆପଣ ଏହିପରି ଚାମଚ ସାହାଯ୍ୟରେ ସାଇଜ୍ କରି ଦେଇଦେବେ। ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲା, ମୁଁ ଆର ପଟକୁ ନଉଟେଇ ଦେଉଛି। ଦେଖନ୍ତୁ, ଏବେ ଆର ପଟ ବି ହେଇଯାଇଛି। ମୁଁ ତାକୁ ଏକ ପ୍ଲେଟ୍କୁ କାଢ଼ିଦେଲି। ପରିବା ଛୁଙ୍କ ଦିଆ ଚକୁଳି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ କମେଣ୍ଟ କରି ଆପଣମାନେ ଜଣାଇବେ।